ଆଜି ହେଉଛି ନବରାତ୍ରିର ତୃତୀୟ ଦିନ, ଯେଉଁ ଦିନରେ ଆମେ ମା ଚନ୍ଦ୍ରଘଣ୍ଟାଙ୍କ ପୂଜା କରିଥାଉ। ମା ଚନ୍ଦ୍ରଘଣ୍ଟା ନିଜ ମସ୍ତକରେ ଅର୍ଦ୍ଧଚନ୍ଦ୍ରର ସ୍ଥାପନ କରିଥିବାରୁ ଏହି ନାମରେ ପରିଚିତ। ସେ ଏକ ଯୋଦ୍ଧା ମନୋଭାବର ସଙ୍ଗେ ସଜ୍ଜିତ, ତଥାପି ମାନସିକ ଶାନ୍ତି ଏବଂ ଶକ୍ତିର ମୂର୍ତ୍ତି ରୂପେ ଦର୍ଶିତା। ମା ଚନ୍ଦ୍ରଘଣ୍ଟାଙ୍କ 10 ହସ୍ତରେ 10 ଭିନ୍ନ ଭିନ୍ନ ଅସ୍ତ୍ରଶସ୍ତ୍ର ରହିଛି। ଏହି ଶସ୍ତ୍ରଗୁଡ଼ିକ ଆମକୁ ନିଜ ଜୀବନର ସମସ୍ତ ସଂଘର୍ଷରେ ରକ୍ଷା କରିବାର ପ୍ରେରଣା ଦେଇଥାଏ। ମା ଚନ୍ଦ୍ରଘଣ୍ଟାଙ୍କ ପୂଜା କରିବାର ମାନ୍ୟତା ହେଉଛି ଆମ ମନରେ ଥିବା ଭୟକୁ ଦୂର କରିବା ଏବଂ ସ୍ୱାସ୍ଥ୍ୟକୁ ସଂରକ୍ଷା କରିବା। ମାଙ୍କ ଆଶୀର୍ବାଦ ଆମର ମନ ଏବଂ ଶରୀରକୁ ଶକ୍ତି ଦାନ କରିଥାଏ। ମା ଚନ୍ଦ୍ରଘଣ୍ଟା ଆପଣଙ୍କୁ ନିଜ ଶକ୍ତି ଏବଂ ଆତ୍ମବଳ ପ୍ରଦାନ କରିବାରେ ନିପୁଣ, ତେଣୁ ତାଙ୍କ ପୂଜା କରି ମାନସିକ ଅସ୍ତିତ୍ୱରେ ଶାନ୍ତି ଏବଂ ଧୈର୍ଯ୍ୟ ପାଇବାରେ ସକ୍ଷମ ହୁଅନ୍ତୁ। ଏହି ତୃତୀୟ ଦିନରେ ଆସନ୍ତୁ ମା ଚନ୍ଦ୍ରଘଣ୍ଟାଙ୍କ ପ୍ରାର୍ଥନା କରି ଆମ ଜୀବନର ଭୟକୁ ଦୂର କରିବା ଏବଂ ମାଙ୍କ ଶକ୍ତି ଆମକୁ ସଂଘର୍ଷରେ ଜିତିବା ଓ ଆଶାର ରାସ୍ତା ଦେଖାଇବ। ଜୟ ମା ଚନ୍ଦ୍ରଘଣ୍ଟା।